ନମସ୍କାର। ଆଉ ମୁଁ ସାଗରିକା ପଟ୍ଟନାୟକ ଆଉ ମାମି ପଟ୍ଟନାୟକ। ଆଉ ମୋର ଗୋଟେ ଫେସବୁକ୍ ଅଛି, ଫେସବୁକ୍ରେ ମାମି ପଟ୍ଟନାୟକ ନାଁରେ ଆଉ ଇନଷ୍ଟାଗ୍ରାମ ମାମି ପଟ୍ଟନାୟକ। ଆଉ ମୋର ଗୋଟେ ଚ୍ୟାନେଲ୍ କରିଛି, ଲାଇଫଷ୍ଟାଇଲ୍ ଅଫ୍ ଓଡ଼ିଆ ଇନ୍ ୟୁଏସ୍ଏ। ମୁଁ ଚାହେଁ କି ମୋତେ ଭାରି ଭଲ ଲାଗେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ଯେମିତି ଆପଣମାନଙ୍କଠୁ ମୋତେ ବହୁତ କିଛି ବି ଶିଖିବାକୁ ମିଳେ, ଆଉ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କିଛି କଥା ପଚାରିବି। ଆମେ ଗପିବା। ଆଉ ଆପଣ ଯେଉଁ ଆପଣଙ୍କ ଜୀବନଶୈଳୀ ବିଷୟରେ ମୁଁ ପଚାରିବା ପାଇଁ ଚାହେଁ। ଆଉ ଜୀବନଶୈଳୀକୁ ମୁଁ ଜାଣି ମୁଁ କେମିତି ସେମିତିଆ ଜୀବନଶୈଳୀ, କାରଣ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଅପା ଆଉ ମାନେ ନିଜ ଜୀବନଶୈଳୀକୁ ଠିକ୍ କରିପାରୁନାହାନ୍ତି। ସେଇଥିପାଇଁ ରୋଗ ହେଉଛି, ଏସବୁ ରୋଗ ହେଉଛି, ତା ପାଇଁ ବୋଲି ଆମେ ଡାକ୍ତରଖାନାକୁ ଯାଉଛୁ, ଭାରି ଅସୁବିଧା ହେଉଛି। କିନ୍ତୁ ଆଜି ମୁଁ ଚାହୁଁଛି ଆମ ଘରର, ମାନେ ଆମ ଘରର ସବୁଠୁ ବଡ଼ ଅପା, ସେ ହେଲା ମୁଦୁ ଅପା। ଆଉ ତାଙ୍କ ଭଲ ନାଁ କ'ଣ? ଶରତ କୁମାରୀ। ଆଉ ସେ ତାଙ୍କୁ ଆମେ ଭାରି, ଯେହେତୁ ଘରର ବଡ଼ ଅପା, ତାଙ୍କୁ ଆମେ ମୁଦୁ ନାନୀ ବୋଲି ଡାକୁଛୁ। ଆଉ ମୁଦୁ ନାନୀଙ୍କୁ ତ ଆପଣ ଦେଖୁଥିବେ କେମିତି ସୁନ୍ଦରୀ, ତାଙ୍କ କଥା ଯେମିତି, ସେ ଦେଖିବା ପାଇଁ ମଧ୍ୟ ସୁନ୍ଦରୀ। ଆଉ ମୁଦୁ ଅପା, ନମସ୍କାର। ତାହେଲେ ଚାଲନ୍ତୁ, ଆଜିର କଥା ନେଇକି ଆମେ ଆରମ୍ଭ କରିବା। ଆଜିର କଥାରେ ହେଲା, ମୁଦୁ ଅପା, ଆପଣ କ'ଣ କେତେବେଳେ ଉଠନ୍ତି ଆପଣ ସକାଳୁ? ମୁଁ 5:30ରେ ଉଠେ। 5:30ରେ ଉଠନ୍ତି, ବା ବଢ଼ିଆ। ଆଉ ବିଛଣାରେ ଶୋଇକିରି ସାଙ୍ଗେ ସାଙ୍ଗେ ମୋର ହାତ ଦୁଇଟାକୁ ଆଗେ ଦର୍ଶନ କରେ। ବାহ, କେତେ ବଢ଼ିଆ କଥା କହିଲେ। ହାତ ଦର୍ଶନ କରିକିରି ପ୍ରଥମେ ଦେଖେ ଲକ୍ଷ୍ମୀ ମାଙ୍କୁ, ସେକେଣ୍ଡରେ ସରସ୍ୱତୀଙ୍କୁ, ଥାର୍ଡରେ ଜଗନ୍ନାଥଙ୍କୁ, ଆଜ୍ଞା ଆଜ୍ଞା ଦକ୍ଷିଣ କରରେ ଗଣେଶଙ୍କୁ, ବାମ କରରେ ମା ଦୁର୍ଗାଙ୍କୁ ଦେଖିକି ନମସ୍କାର କରି କହେ, ହେ ପ୍ରଭୁ ମାନେ, ଆଜି ଦିନଟା ଶୁଭରେ ଯାଉ। ଏତିକି ପ୍ରାର୍ଥନା କରେ। ଆଜ୍ଞା, ଭାରି ବଢ଼ିଆ କଥାଟେ କହିଲେ। ତାପରେ କ'ଣ? ତାପରେ କ'ଣ କରିବି? ଝରକା ବାଟେ ଦେଖିବି, ଆଲୁଅ ଟିକେ ଦୁଶୁଥିବ, ସୁପ୍ରଭାତ କହିବି। ଆଜ୍ଞା ଆଜ୍ଞା ସୁପ୍ରଭାତ କହିଲା ପରେ ପ୍ରଭୁ କହିକିରି ଭୂମିକୁ ନମସ୍କାର କରିବି। ଭୂମି କ'ଣ ବୋଲି ନମସ୍କାର କରିବି? ପର୍ବତ ଶୟନେ ଦେବୀ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ୍ ପାଦ ସ୍ପର୍ଶମ୍ କ୍ଷମା ସ୍ୱମେ କହିକି ଗାଲରେ ବାଡ଼ିକି ଠୁକୁର କରିବି। ମା ଲୋ, ତୋ ଉପରେ ଚାଲିବି ସକାଳୁ ରାତି ପର୍ଯ୍ୟନ୍ତ, ମୋ ଯାହା ଭୁଲ ଭଟକା ସବୁ ତୁ ସମ୍ଭାଳିବୁ। ବାহ, ବଢ଼ିଆ ଏତିକି କଥାଟେ କହିକିରି କହିଲେ। ମୁଁ ପାଦଟା ତଳେ ଭୂମିରେ ପକେଇକିରି ବାଥରୁମ୍ ଯିବି, ନିତ୍ୟକର୍ମ ସବୁ ସାରି ସବୁ ଆସିବି। ସବୁ କରିକିରି ନିତ୍ୟକର୍ମ ସବୁ କରି ଆସିବି। ଆସିଲା ପରେ ମୋରି ଖଟରେ ମୁଁ ବସିଥିବି, ସାଇଡ଼ରେ ମୋ ସ୍ୱାମୀ ବି ଥିବେ। ସ୍ୱାମୀକୁ ଗୋଟେ ନମସ୍କାର କରିଦେବି ପାଦକୁ। ବାଃ, କି ଭଲ କଥାଟେ କରିସାରିକି କହିଲେ। ବସିବି। ବସିକି ଟିକେ ଭଗବାନ ମାନର ପ୍ରାର୍ଥନା କରିବି। ଆଜ୍ଞା ଆଜ୍ଞା ଗୋଡ଼ ହାତ ଧୋଇକି ବସିବି, ଦାନ୍ତ ବି ଘଷିବି ନାହିଁ। ଆଜ୍ଞା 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 ମୁହଁଟା ପଖାଳି ଦେବି, ଆଜ୍ଞା ଆଜ୍ଞା ପରିଷ୍କାର କରିଦେବି, କରିଦେଇକି ପାଟି କୁଳି କରିକି ବସି ପଡ଼ିବି। ଆଜ୍ଞା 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 ଭଗବାନଙ୍କୁ ପ୍ରାର୍ଥନା ଆଉ କରିବି। ଗୋଟେ କିଛି ନହେଲେ ବି ଗୋଟେ 15 ମିନିଟ୍ ପ୍ରାର୍ଥନା କଲା ପରେ ପୁଅ ବୋହୂ ଅଛନ୍ତି ତ ଘରେ, ସେମାନେ ମୋତେ ପାଖକୁ ଉଷୁମ ପାଣି ଆଗେ ଦିଅନ୍ତି। ସେ ପାଣିଟା ଗ୍ଲାସେ ପିଇ ଦିଏ, ତାପରେ ପରେ ଚା ଆସେ। ଆଜ୍ଞା ଆଜ୍ଞା ଚାଟା ପିଇଦେବି, ମୋ ସ୍ୱାମୀ ପିଇବେ, ମୁଁ ପିଇବି, ସବୁ ବସିକରି ଗପ ସପ କରିବୁ ଆମେ ଦୁଇ ଜଣ। ଘରେ ମୋର ପୁଅ ବୋହୂ ଅଛନ୍ତି, ମୋତେ ବେଶୀ କାମ ସକାଳ ବେଳେ ଏତେ କାମ ପଡ଼େନି। ଠାକୁରଙ୍କ ଧ୍ୟାନରେ ରହୁ, ହୁଁ ହୁଁ ତାଙ୍କୁ ବି ଠାକୁରଙ୍କ କଥା କହୁ। ତାଙ୍କୁ ସବୁ ପାଶୋରି ଦେଇଥିବେ, ତାଙ୍କୁ ମୁଁ ମେମୋରି ପକାଏ। ତୁମେ କୁହ ବକ୍ରତୁଣ୍ଡ ମହାକାୟ କହିକି ଗଣେଶ ବନ୍ଦନା କରିବି ତାଙ୍କୁ। ତାପରେ ଭଗବାନ ବିଷ୍ଣୁଙ୍କର ବନ୍ଦନା, ଶାନ୍ତାକାରମ ଭୁଜଗ ଶୟନମ, ସେଇଟା କରିବି। କର୍ପୂର ଗୌରବ କରୁଣ ତାର ଈଶ୍ୱର ବନ୍ଦନା କରିବି। ସେତିକି କଲେ ସିଏ ମୋତେ ପାଟି କରିବେ, ଏତିକି ଥାଉ, ମୋତେ ଆଉ ଦରକାର ନାହିଁ। ହଉ କହିକି ତାପରେ ବାଃ, ବଢ଼ିଆ କଥାଟେ କହିଲେ ଆପଣ। ମାନେ ଭାରି ଭଲ ଲାଗିଲା ଏ କଥାଟା ଶୁଣିକି। ତାହେଲେ ତାପରେ ଆପଣ କ'ଣ କରନ୍ତି? ମାନେ ଏସବୁ ସରିଲା ତାପରେ ପରେ? ତାପରେ ମୁଁ ଦାନ୍ତ ଫାନ୍ତ ଘଷିକିରି ଗାଧେଇ ପକାଏ। ଆଜ୍ଞା ଆଜ୍ଞା ଗାଧେଇ ପକେଇବି, 7ଟା 7:30 ବେଳକୁ ମୋର ଗାଧୁଆ ସରିଯିବ। ଗାଧୁଆ ସରିଯିବ। ସରିଲା ପରେ ମେଡ୍ ସର୍ଭେଣ୍ଟ ଥିଲେ ଫୁଲ ଆଣି ତୋଳିକି ଦେବ, ନହେଲେ ବୋହୂ ବୋହୂ କି ପୁଅ। ପୁଅ ତ ରହେନି ଏଠି ସାଧାରଣ ବେଶୀ ଦିନ, ତା ଡ୍ୟୁଟି ବାହାରେ ଥାଏ। ମୁଁ ସେ ବହୁତ ପ୍ରକାର ବଗିଚା ଅଛି, ବହୁତ ପ୍ରକାର ଫୁଲ ବାହାରେ। ସେ ଫୁଲ ସବୁ ଆଣିକି ଦେଲେ ଠାକୁର ଘର ସଫା କରିବି। ଆଗ ଦିନ ସନ୍ଧ୍ୟାବେଳେ ବାସି ଫୁଲ ସବୁ କାଢ଼ିଦେବି, କାହିଁକି ଠାକୁରଙ୍କୁ କଷ୍ଟ ଲାଗିବ ରାତି, ଭଲ ଲାଗିବନି। ଠାକୁରଙ୍କ ମୁଣ୍ଡରେ କେବେ ମୁଁ ଫୁଲ ଦିଏନି। ଆଜ୍ଞା ଆଜ୍ଞା ମୋର ସେଇଟା ଗୋଟେ ପ୍ରକୃତି। କେତେ ଭଲ କଥାଟେ ଗୋଟେ କହିଲେ। ଥାଳିଆରେ ପାଣି ରଖିଥିବି। ଏଇଟା ଗଣେଶଙ୍କର, ଏଇଟା ମାଆଙ୍କର, ଏଇଟା ଶିବଙ୍କ, ସବୁ ସଜାଡ଼ି ଦେବି। ଭାରି ସୁନ୍ଦର ମୋ କଥା। ଆଖିକୁ ସୁନ୍ଦର ଦିଶିବାକୁ ପଡ଼ିବ। ଆଜ୍ଞା ଆଜ୍ଞା ହଁ, ଠାକୁରକୁ ତିଲକ ଲଗେଇଲେ ବି ଠାକୁରଙ୍କର ସୁନ୍ଦର ଭାବରେ ତିଲକ ଲଗେଇକି ଚିତା ଲଗେଇବି। ସବୁ କରିକି ଠାକୁରଙ୍କ ସାଙ୍ଗରେ କଥା କହିବି। ଏ ଠାକୁର, ମୋର ଏତିକି, ଆଉ ମୁଁ ୟାଠୁ ଅଧିକା ତ ତମକୁ କିଛି ଦେଇପାରିନି, ଯାହା ତୁମେ ଦେଇଛ ସେଇଟାକା ତୁମକୁ ଅର୍ପଣ କରୁଛି କହିକିରି ଠାକୁରଙ୍କୁ ଗଜାମୁଗ, କିସମିସ୍, ଖଜୁରୀ ଆଉ ପିସ୍ତା ବାଦାମ ଏତିକି ଏକା ଠାକୁରଙ୍କୁ ଭୋଗ ଲଗାଏ। ସେଇଟା ମୋର। ତାପରେ କରିସାରିଲା ପରେ ଏସବୁ କରୁ କରୁ ମୋର 9ଟା ହେଇଯିବ। 9ଟା ହେଇଗଲେ ମୁଁ କ'ଣ କରେ, ମୋର ବୋହୂ ମାଣ୍ଡିଆ ଜାଉ ତିଆରି କରିଥିବ। ସେ ମାଣ୍ଡିଆ ଜାଉ ସେଇଟା ମୁଁ ଡାଇବେଟିସ୍ ପେସେଣ୍ଟ ତ, ସ୍ଲାଇଟ୍ ଡାଇବେଟିସ୍, ସେଥିପାଇଁ ମୁଁ ମାଣ୍ଡିଆଟା ଖାଏ। ମାଣ୍ଡିଆଟା ଖାଇଦେବି, ମାଣ୍ଡିଆରେ ଦହି ମିଶେଇକି ଦେଇଥିବ, ମାଣ୍ଡିଆଟା ଖାଇଦେବି। ତାପରେ ମୁଁ ବିପି ମେଡ଼ିସିନ୍ ଖାଇବି, ସ୍ଲାଇଟ୍ ବିପି ମେଡ଼ିସିନ୍। ତାପରେ ଆଉ କ'ଣ, ଟିଭି ଟିକେ ଦେଖିବି ଆଧ୍ୟାତ୍ମିକ ଚ୍ୟାନେଲରେ। ଆଉ ଏମିତି ପୁଅ ବୋହୂ ଯଦି ଜଳଖିଆ ଖାଇଦେବେ, ଟିକେ ଘରେ ବସିବୁ, ଗପସପ କରିବି। ହଁ, ଆଉ ସକାଳ ବେଳର କାର୍ଯ୍ୟଟା ଏଇଟା। ତାପରେ 11ଟା ବେଳେ, ହଁ, ବୋହୂ କହିବ, ମା, ଏ ବିନ୍ସ ଟିକେ ସଫା କରିଦିଅ, ଭେଣ୍ଡି ଅଛି ଟିକେ କାଟିଦିଅ। ଆଉ ସେଗୁଡ଼ାକ ଯେଉଁ ଯେଉଁ ସ୍ଲାଇଟ୍ ପରିବା ପତ୍ର ଥିବ, ଶାଗ, ଏସବୁ ସଫା କରିକି ଦେଇଦିଏ ରୋଷେଇ କରିବା ପାଇଁ। ହଁ, ଏଇଟା ରୋଷେଇ ପରିବା ପତ୍ର କାଟିକି ଦେଇଦିଏ। ଦେଇ ସାରିଲା ପରେ 10:30ରେ ମାଣ୍ଡିଆ ଖାଇବା ବାଦେ ସ୍ଲାଇଟ୍ ଜଳଖିଆ ଖାଏ ଘରେ।